कटक चंडी छक कलेज छात्र तुषारकांत साहू निखोज घटना जोब्रा ब्यारेज निकट एक मृतदेह को ठाप कर तेज उक्त मृतदेह तुषारकांत संदेह करोब्रा निकट मृतदेह उद्धार कार्य लगी ओड्राफ टीम घटनास्थल में पुलिस निखोज छात्रों पर लोके अग्निशम टीम पहुंच छानबीन जारी रखी संपर्क अधिक सूचना पाई रही प्रतिनिधि इमरान खान। इमरान, तुषारकांत निखोज अच्छा एपर्त कौन पता मिली ताले जोब्रा निकट जो डेडबोर्ड टी मिली कौन यह तुषारकांत किसी स्पष्ट सूचना मिल पार्टी कि संपर्क में इमरान देखो नीलिम्ब जब भाव में विगत दुई दिन पाखापाखी हो आज तो मिसाइक कलेज कटक चंडी छक जो छात्र कृष्ण महाविद्यालय पढ़ते तुषारकांत साहू से निखोज थे पर लोक अभियोग थाना एतला देते परवर्त अवस्था बर्तमान खोजताड़ चली कि बर्तमान जो गोटे शब जबत बर्तमान होती है नईरे भाषा जो दृश्य मिली बर्तमान दृश्य देखेबी ये हूँ प्रथम देखिए अर्गस माध्यम गोटे बर्तन शब इटी भाषुवार देखा मिलता परवर्त अवस्था पुलिस को खबर दिगला दल बाहन ओड्राफ टीम निज जीवन को विपद में पकईकी बर्तमान से उधार कार्य लगी स्थानीय थाना पुलिस अधिकारी समस्त उपस्थित होती सहित जो जी बर्तमान जो डेडबडी शब बर्तमान आप सीधा सड़क दृश्य देखिपे ओड्राफ टीम ये पहुंची सारी से बर्तमान उधार कार्य लगी पड़ते से प्रकृत में से शब वो मृत से मृत शरीर प्रकृत में से तुषारकांत साहू को अच्छी ना ना ता बर्तमान सुधा स्पष्ट होना कि घटनास्थल बापा भौणी पर लोक समस्त आसिक उस्थित होती सीधा सड़क जाए प्रतिक्रिया ना पर लोक अच्छे प्रतिक्रिया ना प्रकृत में बुझा जे प्रकृत में अच्छी ना डेडबडी पचार बुझा सांग भाई मैंने प्रकृत में जो आपड़े तुषारकांत निखोज थे बर्तमान कौन देखते ये शब मिली अच्छी ना आज बर्तमान सुधा कौन स्थिति देखते नहीं सी तो जापार आम भलसे से उपरक आइए जना पड़ो कौन अच्छी साथी जहाँ कह कथ कलर ड्रेस तो सेमती किसी जना पड़े से ट्रैक पैंट पिंधा से उपर उठ आम देखिए कहू आम पिला ना ना आदि भी सेमती किसी हो आर विरोध बहुत हम निर्मा आप प्रतिक्रिया मतलब शुणुते जेहतु बर्तन शब उधार कर उधार कार्य लगी पड़ती ओड्राफ टीम स्थानीय पुलिस अच्छा समस्त निज जीवन विपद पकड़ी बर्तमान उधार कार्य जोरदार चलते कि प्रकृत में से शबटी से संपुक्त निखोज छात्र तुषारकांत साहू अच्छी ना ना ता बर्तमान सुधा किसी स्पष्ट होना कि आप देखिए ये जो घटनाटे घटी यह पर लोकों पक्ष डीसीपी कार्यालय द्वारस्थ मैंने होती डीसीपी को गुहारी कर आम पिला निखोज अच्छी प्रकृत में कौन होता ना क्या ना कहीं जदि आप देखिए जदि आप देखिए सी जो घटनाटे ये घटी पाखापाखी दुई दिन होगा पिला घर निखोज थी तार को स्कूटी कटक मधुसूदन सेतु पक्षर विलंबित राति में उद्धार करवर्त अवस्था से स्थानीय थाना को खबर देते कैंटनमेंट थाना को थाना खोटाड़ कर परवर्त अवस्था जिते बड़े स्कूटी जबत था स्कूटी जबत होने विभिन्न थाना कोई खोटाल जोरदार आरंभ होता है आज जो आप सीधा दृष्टि देखि पड़ते हैं ओड्राफ टीम बर्तमान जो शब्दी आसती है मधुसूदन सेतु पक्ष शब को पड़ा जहाँ की अनुमान सन्देह कर देखिए कि बर्तमान जो शब शब बर्तमान हूँ आप देखि पड़ते हैं ओड्राफ टीम अच्छी पानी सुव बर्तमान सब अधिक अच्छी जेहतु अपने हाथ में बना पा बर्तमान निष्कासित हो जोब्रा ब्यारेज ठे बना पा निष्कासित हो सीधा सड़क केन्द्रापड़ा अंचल को सीधा जाऊँ कितु बर्तमान पानी सुव जी जोर से अच्छी तारी भितर गोटे मृत शरीर को उधार करते कष्ट होर्तमान ओड्राफ टीम तो सीधा दृश्य देखी पड़े कि तथापि जेहतु गेट बर्तमान चढ़े पड़ी इटी गेट इंजीनियर मैंने अच्छा उपस्थित होतीकर जो अच्छा जो जोब्रा ब्यारेज रखकर कर्मचारी मैं अच्छा प्रतिक्रिया ना जो गेट बर्तमान पड़ी कमी रेस्क्यू करपर के पदक्षेप रेस्क्यू कौन आम गेटा ये पड़ू गेट पड़ी सारापर सी जाए उधार कार्य कर गेट एपर् पड़ी ना पड़ेगा फोन आसला पुलिस वाला गेट पड़ा रेस्क्यू खबर समय देख लु एम पाटा जाऊला देखुल गेटा पड़ा मैंने लास्टा लगी आम देख लु देखला पुलिस वाला फोन कल पुलिस वाला से आईले उधार कार्य सी सीठ फोन कले पीएसटी डिपार्टमेंट को सी सीठ गेटा पकाउं गेटा पकला सी उधार एपर्त मैंने लास्ट मिल सारे हाथ में खाली गेटा पड़ा उधार कार्य आरंभ यहाँ गोटे कष्ट कार्य बर्तमान हो कष्ट काठिन्य कम रही सीधा सड़क जेहतु जीवन जीवन विपद में बर्तमान जेहतु पड़ जेहेतु जीवन को विपद में पकईक बर्तमान उद्धार कार्य जारी से शब प्रकृत में जी रही छात्र तुषारकांत साहू जी निखोज थे
ପ୍ରକୃତରେ ସେ ଶବ ତାଙ୍କରେ ହିଁ ଅଛି ନା ନାହିଁ ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ, କିନ୍ତୁ ଆପଣ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖିପାରୁଥିବେ ଯେ କିପରି ଭାବରେ ଓଡ୍ରାଫ୍ ଟିମ୍ଙ୍କ ପକ୍ଷରୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ଏବଂ ସେମାନେ ଶବକୁ ଉଦ୍ଧାର କରିଛନ୍ତି। କିନ୍ତୁ ତା ପୂର୍ବରୁ ହିଁ ସାଧାରଣ ଲୋକ ଅଛନ୍ତି ତାଙ୍କର ଭିଡ଼ ପଚାର ସମସ୍ତଙ୍କୁ ଭିଡ଼ ଲଗାଇ ଦେଇଛନ୍ତି, ଯେହେତୁ ଏଇଟା ଗୋଟେ କଲେଜ ଛାତ୍ର ଖ୍ରୀଷ୍ଟ ମହାବିଦ୍ୟାଳୟରେ ପଢ଼ୁଥିଲେ ଯୁକ୍ତ ଦୁଇର ଛାତ୍ର, କିନ୍ତୁ ତାଙ୍କର ଯାହା ପରିବାର ଲୋକଙ୍କ ଅଭିଯୋଗ ହେଉଛି ଯେ ତାଙ୍କର ସାଙ୍ଗସାଥି ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ସେ ଯାଇଥିଲେ, କିନ୍ତୁ ପ୍ରକୃତରେ ସେ ଶବ ଏ ଯେଉଁ ସ୍ପଷ୍ଟ ହୋଇନି ସେ ଶବ ଅଛି ନା ତାଙ୍କର ଅଛି ନା, କାହିଁକି ନା ଯେହେତୁ ବିଗତ ଦୁଇ ଦିନରେ କଟକ ତିନୋଟି ନିଖୋଜ ମଧ୍ୟ ହୋଇଥିଲେ, ଯୁବକ ମଧ୍ୟ ନିଖୋଜ ହୋଇଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ ବର୍ତ୍ତମାନ ସୁଦ୍ଧା ନିର୍ମା। ଇମ୍ରାନ ଏଇଠି ଦୁଇଟି କଥା ସାମ୍ନାକୁ ଆସୁଛି। ପ୍ରଥମ କଥା ହେଉଛି କି ବର୍ତ୍ତମାନ ସୁଦ୍ଧା ଯେହେତୁ ସ୍ପଷ୍ଟ ହେଇନି କି ଡେଡ୍ପୋର୍ଟଟି କାହାର, ତୁଷାରକାନ୍ତ ନା ଆଉ କିଏ, ସେ ପର୍ଯ୍ୟନ୍ତ ଆମେ କହିପାରିବାନି କି ହେଉଛନ୍ତି ତୁଷାରକାନ୍ତ। ଯଦି ତୁଷାରକାନ୍ତଙ୍କର ଏଇଟା ଡେଡ୍ବଡ଼ି ବୋଲି କ୍ଲିୟର ବି ହୋଇଯାଏ, ତାହେଲେ ପ୍ରଥମ କଥା ହେଉଛି ଚଣ୍ଡୀ ଛକରୁ ନିଖୋଜ ହେବା ପରେ ସେ ଏଇ ଜାଗାକୁ ଆସିଲେ କେମିତି, ଏ ଘଟଣା ପଛରେ କିଏ। ଅନ୍ୟପଟେ ଯଦି ଏ ଡେଡ୍ବଡ଼ି ତୁଷାରକାନ୍ତଙ୍କର ନୁହେଁ ତାହେଲେ କାହାର, ତାହେଲେ ଏ ଆଙ୍କୁ ହତ୍ୟା କରି ଏଇ ଜାଗାରେ ଫୋପାଡ଼ିଛି କିଏ, ନା କ'ଣ ରହିଛି ଘଟଣାକ୍ରମ। ତେଣୁ ଦୁଇ ଦୁଇଟି ଦିଗକୁ ବର୍ତ୍ତମାନ ନେଇ ପୋଲିସ ତଦନ୍ତ କରିବାର ଆବଶ୍ୟକତା ରହିଛି। ଇମ୍ରାନ ଦେଖନ୍ତୁ ନିର୍ମା, ବିଗତ ତିନି ଦିନ ହୋଇଯିବ କଟକ ସହରରୁ ତିନୋଟି ଯୁବକ ଏବଂ ଜଣେ ଯୁବତୀ ନିଖୋଜ ହେଉଥିବାର ମଧ୍ୟ ବିଭିନ୍ନ ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। ଗତକାଲି ଜୋବ୍ରା ରହମାନ ଛକରୁ ମଧ୍ୟ ଜଣେ ବାଳକ ନିଖୋଜ ଥିଲେ, ତାଙ୍କର ମାଲଗୋଦାମ ଥାନାରେ ତାକୁ ନେଇକି ଥାନାରେ ଏତଲା ଦିଆଯାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଯେହେତୁ ଜୋବ୍ରା ଅଞ୍ଚଳର କଥା କୁହନ୍ତୁ, ଚଣ୍ଡୀ ଛକ କଥା କୁହନ୍ତୁ, କି କଟକ ସହରର ଆହୁରି ଜଣେ ଅଞ୍ଚଳରେ ଆହୁରି ଜଣେ ଯୁବକ ନିଖୋଜ ହୋଇଥିବାର ମଧ୍ୟ ଖବର ହୋଇଥିଲା, କିନ୍ତୁ ପ୍ରକୃତରେ ସେ ଶବଟି ସେ ଯୁବକଙ୍କର ଅଛି ନା ନାହିଁ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେଉଁ କଟକ ସହରରୁ ବିଗତ ତିନି ଦିନ ହୋଇଗଲାଣି ତିନୋଟି ଯେଉଁ ରହିଥିଲା ଛାତ୍ରଛାତ୍ରୀ ବା ଯୁବକ ବା ଯୁବତୀ ନିଖୋଜ ଥିଲେ ତାକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଛି, କାହିଁକିନା ଆଜି କଟକ ସହରର ଜୋବ୍ରା ବ୍ୟାରେଜ୍ ପାଖରେ ଯେଉଁ ଶବଟି ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ କିଛି ଘଣ୍ଟା ପୂର୍ବରୁ ସାଲେପୁର କିଶନନଗର ମଧ୍ୟ ଗୋଟିଏ ଶବ ସେଠି ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ପ୍ରକୃତରେ ଏ ଶବ ସବୁ କାହାର ରହିଛି, କାହାର ପ୍ରକୃତରେ ଏମାନଙ୍କର ପରିଚୟ ମିଳିଛି ନା ନାହିଁ, ଏବଂ ଯେହେତୁ ସେ ଶବ ଉଦ୍ଧାର କରିଛି ପୋଷ୍ଟମର୍ଟମ ପାଇଁ ପଠାଯିବ ତାର ପୁଙ୍ଖାନୁପୁଙ୍ଖ ତୁଷାରକାନ୍ତ ନିଖୋଜ ନେଇ ତାଙ୍କ ପରିବାର ଲୋକେ ଥାନାରେ ଜଣାଇଛନ୍ତି, ପୋଲିସ ପାଖରେ ଏପର୍ଯ୍ୟନ୍ତ କିଛି ଖବର ଅଛି? ଇଏ ତ ଚାଲନ୍ତୁ ଗୋଟେ ପ୍ରକାର ରେସ୍କ୍ୟୁ ଅପରେସନ ଚାଲିଛି, କାହାର ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ଜଣାପଡ଼ୁନି। ଅନ୍ଧାଧୁନିଆ ଭାବରେ ଆମେ କହୁଛେ କି ହଁ ରେସ୍କ୍ୟୁ ଅପରେସନ ଚାଲିଛି, ବଟ୍ ତୁଷାରକାନ୍ତ ଗଲେ କୁଆଡ଼? ତାଙ୍କ ଯେଉଁ ନିଖୋଜ ହେବା ପଛର କାରଣ କ'ଣ, କିଏ ତାଙ୍କୁ ମାନେ ଅପହରଣ କରିଛି, ନା କ'ଣ ରହିଛି ଘଟଣାକ୍ରମ? ଏଫ୍ଆଇଆର୍ ପରେ ବା ତାଙ୍କ ପରିବାରରୁ ଅଭିଯୋଗ ପରେ ପୋଲିସ ଏ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି ବର୍ତ୍ତମାନ ସୁଦ୍ଧା? ଖୋଜାଖୋଜି କେଉଁ କେମିତି ଖୋଜାଖୋଜି କରୁଛି ତୁଷାରକାନ୍ତଙ୍କୁ ପୋଲିସ? ଦେଖନ୍ତୁ ନିର୍ମା, ନିଖୋଜ ତୁଷାରକାନ୍ତ ସାହୁଙ୍କର ପରିବାର ଲୋକ ସର୍ବପ୍ରଥମେ କ୍ୟାଣ୍ଟନମେଣ୍ଟ ଥାନାରେ ଏତଲା ଦେଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଥାନା ପକ୍ଷରୁ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ବା ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ତଦନ୍ତ କାର୍ଯ୍ୟରେ ଜାରି ରହିଥିଲେ ଲାଗି ପଡ଼ିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ଯେଉଁ ଓଡ୍ରାଫ୍ ଟିମ୍ ରହିଛି ଓଡ୍ରାଫ୍ ଟିମ୍କୁ ଖବର ଦେଇଥିଲେ ଏବଂ ଓଡ୍ରାଫ୍ ଟିମ୍ ଗତକାଲି ଠାରୁ ମଧୁସୂଦନ ସେତୁ ପାଖରେ ସେମାନେ ଉଦ୍ଧାର କାର୍ଯ୍ୟ ପାଇଁ ଲାଗି ପଡ଼ିଥିଲେ। ପ୍ରକୃତରେ ସେ ଛାତ୍ର କେଉଁଠି ଅଛନ୍ତି ନାହିଁ, କାହିଁକି ଯେହେତୁ ତା ସ୍କୁଟି ସେ ମଧୁସୂଦନ ସେତୁ ପାଖରୁ ଜବତ କରାଯାଇଥିଲା, କିନ୍ତୁ ପ୍ରକୃତରେ ସେ ମଧୁସୂଦନ ସେତୁ ପାଖରେ ଯେଉଁ ରହିଛି ସେ ନଈ କୂଳ ପାଖରେ ସେମାନେ ପାଖାପାଖି 8-9 ଘଣ୍ଟା ସେମାନେ କଷ୍ଟ କଲା ଓଡ୍ରାଫ୍ ଟିମ୍, କିନ୍ତୁ କୌଣସି ଶବ ତାଙ୍କୁ ମିଳିଲା ନାହିଁ। ଠିକ୍ ଅଛି, କଥା ଉଠୁଛି ଯେତେବେଳେ ଆପଣ ଯାହା କହୁଛନ୍ତି କି ତୁଷାରକାନ୍ତଙ୍କର ସ୍କୁଟିଟା ମଧୁସୂଦନ ସେତୁ ନିକଟରୁ ଉଦ୍ଧାର ହେଲା, ତ ସେଠୁ ସେ ଜାଗାକୁ ଗଲେ କେମିତି? ଏକା ତୁଷାରକାନ୍ତ ରହିଥିଲେ ନା ତାଙ୍କ ସାଥିରେ କୌଣସି ସାଙ୍ଗସାଥି ରହିଥିଲେ? ତାଙ୍କ ପରିବାର ଲୋକ ସମ୍ପର୍କରେ କିଛି କହିପାରୁଛନ୍ତି କି? ଘଟଣାକ୍ରମ ବା ଘଟଣା ଘଟିବା ଠାରୁ ଆଜି ପର୍ଯ୍ୟନ୍ତ କ'ଣ ଘଟିଛି, ଡେଭଲପମେଣ୍ଟ କ'ଣ ଏ ସମ୍ପର୍କରେ, କି ତୁଷାରକାନ୍ତ ସେ ଜାଗା ଗଲେ କେମିତି, ତାଙ୍କର କାହା ସହିତ ଶତ୍ରୁତା ଥିଲା କି, କ'ଣ ସନ୍ଦେହ କରାଯାଉଛି? ଦେଖନ୍ତୁ ନିର୍ମା, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ୁନାହିଁ ସେଇଟା ଶବ ତୁଷାରକାନ୍ତ ସାହୁଙ୍କର ଅଛି ନା ନାହିଁ, କାହିଁକି ତାଙ୍କ ପରିବାର ଲୋକ ଯେହେତୁ ଉପସ୍ଥିତ ହୋଇଛନ୍ତି ଏବଂ ସେ ଶବକୁ ବର୍ତ୍ତମାନ ଏସ୍ସିବି ମେଡ଼ିକାଲକୁ ନିଆଯିବ, ବ୍ୟବଚ୍ଛେଦ ପାଇଁ ନିଆଯିବ। କିନ୍ତୁ ଯେହେତୁ ଉଦ୍ଧାର କାର୍ଯ୍ୟ ଦାୟୀ ରହିଛି ତାଙ୍କ ସ୍କୁଟି ସେ ଜାଗାରୁ ଯେହେତୁ ମିଳିଥିଲା, ପ୍ରକୃତରେ ଯେହେତୁ ସ୍କୁଟି ତାଙ୍କର ମଧୁସୂଦନ ସେତୁ ପାଖରେ ଥିଲା, ତା ତୁଷାରକାନ୍ତ ସାହୁ ଗଲେ କୁଆଡ଼େ? ଯଦି ସେ କୁଆଡ଼େ ଗଲେ, ଯଦି ସେ ନଈ ଭିତରେ ଯଦି ତାଙ୍କୁ ସନ୍ଦେହ କରିଯାଇଥିଲେ ଯେ ସେ ତାଙ୍କ ଶବ ସେଇଠି ପଡ଼ିଛି ବା ସେ ମୃତ୍ୟୁବରଣ ସେଇଠି କରିଛନ୍ତି ବୋଲି, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଓଡ୍ରାଫ୍ ଟିମ୍ ପକ୍ଷରୁ ବା ଦମକଳ ବାହିନୀ ପକ୍ଷରୁ ସେଠି ଉଦ୍ଧାର କାର୍ଯ୍ୟ ଯେତେବେଳେ ଜାରି ରହିଥିଲା ସେଠି କୌଣସି ତାଙ୍କର ଶବ ମିଳିଥିଲା ନାହିଁ ବା ଶବ କୌଣସି ମିଳିଲାନି, ଯେହେତୁ 8-9 ଘଣ୍ଟା ସେମାନେ ପରିଶ୍ରମ କରିଥିଲେ। କିନ୍ତୁ ମୁଁ ଦୃଶ୍ୟ ଦେଖିବି ଏଠି, ଯେହେତୁ ଓଡ୍ରାଫ୍ ଟିମ୍ ପକ୍ଷରୁ ପୂରାପୂରି ଭାବରେ କଷ୍ଟ କରାଯାଉଛି, ବରିଷ୍ଠ ଅଧିକାରୀମାନେ ସବୁ ଆସିକି ଏଠି ପହଞ୍ଚିଛନ୍ତି ଏବଂ ଯେହେତୁ ପୁରା କ୍ୟାଣ୍ଟନମେଣ୍ଟ ଥାନା ଏବଂ
ଏବଂ ବିଭିନ୍ନ ଥାନା ପକ୍ଷରୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେହେତୁ ଗତ ତିନି ଦିନ ଭିତରେ ତିନି ତିନୋଟି ଯୁବପିଢ଼ି କଟକ ସହରରୁ ନିଖୋଜ ହୋଇଥିଲା, ତାଙ୍କ ବିଭିନ୍ନ ଥାନାରେ ମଧ୍ୟ ଏତଲା ଯାଇଥିଲା ଏବଂ ପୋଲିସ ଟିମ୍ ପକ୍ଷରୁ ମଧ୍ୟ ତଦନ୍ତ ଜୋରଦାର ଚାଲିଥିଲା। ସେପଟେ ନଈ ଭିତରେ ଯେହେତୁ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ ସେମାନେ ଉଦ୍ଧାର କାର୍ଯ୍ୟରେ ମଧ୍ୟ ଲାଗି ପଡ଼ିଛନ୍ତି, କିନ୍ତୁ ପ୍ରକୃତରେ ଏଇ ଯେଉଁ ଶବ ଆଜି ଜୋବ୍ରା ବ୍ୟାରେଜ୍ ନିକଟରେ ମିଳିଛି, ପ୍ରକୃତରେ ସେ ଶବଟି କାହାର ବା ସେ ପରିଚୟ ଯେହେତୁ ତା'ର ବର୍ତ୍ତମାନ ସୁଦ୍ଧା ମିଳିପାରେ ନାହିଁ। ଅନ୍ୟପଟେ ତୁଷାରକାନ୍ତ ସାହୁଙ୍କର ପରିବାର ଲୋକ ମଧ୍ୟ ସେ ଜୋବ୍ରା ବ୍ୟାରେଜ୍ ପାଖକୁ ଆସିକି ଉପସ୍ଥିତ ଥିଲେ। ସେମାନେ ମଧ୍ୟ ଏ ଶବକୁ ଯାହା ଦେଖିଲା ପରେ ଯାହା ସ୍ପଷ୍ଟ ପ୍ରକୃତରେ ଏଇ ଉଦ୍ଧାର ପରେ ହିଁ ଜଣା ପଡ଼ିଯିବ, କାରଣ ଯେହେତୁ ତୁଷାରକାନ୍ତଙ୍କ ପରିବାର ଲୋକେ ବି ସେ ଜାଗାରେ ଉପସ୍ଥିତ ରହିଛନ୍ତି। ତାହେଲେ ଏଇ ଡେଡ୍ବଡିଟି କାହାର, ତୁଷାରକାନ୍ତ ନା ଆଉ କିଏ, ତାହା ତ ଜଣା ପଡ଼ିଯିବ ଆଉ କିଛି ସମୟ ପରେ। ଯଦି ଏଇଟା ତୁଷାରକାନ୍ତ ହେଇଥାଏ ତାହେଲେ ସେ ଜାଗାକୁ ସେ ଗଲେ କେମିତି, କେମିତି ତାଙ୍କ ମାନେ ସେ ନଈ ଭିତରକୁ ଗଲେ ବା ନଦୀ ଭିତରକୁ ଗଲେ, ତାଙ୍କୁ କିଏ ହତ୍ୟା କରି ଫୋପାଡ଼ିଛି ନା ଆ ପଛରେ ଆଉ କିଛି କାରଣ ରହିଛି ନା ଆତ୍ମହତ୍ୟା ନା କ'ଣ କାରଣ, ତା ନିଶ୍ଚିତ ଭାବରେ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ଇମ୍ରାନୀ, ଦେଖିଲାମ ପ୍ରତିନିଧି ଇମ୍ରାନ୍ ଖାନ।